ଭଞ୍ଜନଗର ଓଡ୍ର ଖଣ୍ଡାୟତ କାଳିନ୍ଦୀ ସମାଜର କଇଣ୍ଡି ଆଞ୍ଚଳିକ ପରିଷଦ ତରଫରୁ ଚଳିତ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା କାଳିନ୍ଦୀ କୁଳର 110 ଜଣ ଛାତ୍ରଛାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ କରାଯାଇଛି। ସ୍ଥାନୀୟ ବେଲେଶ୍ୱର ପୀଠରେ ଅଞ୍ଚଳ ସଭାପତି ଜଗବନ୍ଧୁ ଜେନାଙ୍କ ସଭାପତିତ୍ୱରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇ ପ୍ରଶଂସାପତ୍ର ସହ ପୁରସ୍କୃତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସଭାପତି ସନ୍ତୋଷ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ଜାତି ଉଦ୍ଦେଶ୍ୟରେ ବକ୍ତବ୍ୟ ଦେଇଥିଲେ। ଅତିଥି ଭାବେ କେନ୍ଦ୍ର ପରିଷଦର ଉପସଭାପତି ବୃନ୍ଦାବନ ଖଟେଇ, ସମ୍ପାଦକ ନୀଳାଞ୍ଚଳ ପୋଲେଇ, ସଂଗଠନ ସମ୍ପାଦକ ଅନ୍ତର୍ଯ୍ୟାମୀ ସ୍ୱାଇଁ, ମୁଖ୍ୟ ସଂଗଠନ ସତ୍ୟନାରାୟଣ ସ୍ୱାଇଁ, କୋଷାଧ୍ୟକ୍ଷ ବିଭୂତିଭୂଷଣ ଜେନା, ଅଞ୍ଚଳ ସମ୍ପାଦକ ସୁଭାଷ ଚନ୍ଦ୍ର ତାରିଣୀ, ଶିବରାମ ପ୍ରଧାନ, ତ୍ରିଲୋଚନ ବିଷୋଇ, ଉପଦେଷ୍ଟା ଶ୍ୟାମସୁନ୍ଦର ରଣସିଂହ, ସାମନ୍ତ କ୍ଷୀରୋଦ କୁମାର ରଣସିଂହ ଯୋଗ ଦେଇଥିଲେ। ଏଥିସହ କେନ୍ଦ୍ର ପରିଷଦର ସାଧାରଣ ବୈଠକ ମଧ୍ୟ ବସି ଆସନ୍ତା ମହାସଭା, ପ୍ରତିଭା ସମ୍ମାନ, ଉପଦେଷ୍ଟା ପଦ ଉପରେ ଆଲୋଚନା ହୋଇ କାଳୀଚରଣ ନାୟକଙ୍କୁ ସର୍ବସମ୍ମତିକ୍ରମେ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ଜଗବନ୍ଧୁ ଜେନା ତାଙ୍କୁ ଶପଥ ପାଠ କରାଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ କର୍ମକର୍ତ୍ତାଙ୍କୁ ନେଇ 3 ଜଣଙ୍କୁ ଭାଗ୍ୟଶାଳୀ ବିଜେତା ପୁରସ୍କାର ଦିଆଯାଇଥିଲା। ଏହି ଅବସରରେ ମେଡିକାଲ ଅଫିସର ଡକ୍ଟର ତିରୁପତି ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଞ୍ଚଳର ପ୍ରାୟ 500 ଛାତ୍ରଛାତ୍ରୀ, ଅଭିଭାବକ ଓ ସମାଜ ଭାଇ ଯୋଗ ଦେଇଥିଲେ। ଶେଷରେ ସମ୍ପାଦକ ସୁଭାଷ ଚନ୍ଦ୍ର ତାରିଣୀ ଧନ୍ୟବାଦ ପ୍ରଦାନ କରିଥିଲେ।